ମଶାରୁ ଆପଣମାନେ ଯଦି ମୁକ୍ତି ପାଇବାକୁ ଚାହୁଁଛନ୍ତି ମଶାମାନଙ୍କ ଉପଦ୍ରବରୁ ତାହେଲେ ଭିଡ଼ିଓଟିକୁ ଆଜି ନିହାତି ଭାବରେ ଦେଖନ୍ତୁ। କାହିଁକିନା ବହୁତ ସହଜ ସରଳ ଆଉ ମାନେ ସୁନ୍ଦର ଉପାୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି, ଯେଉଁଟାକି ଆପଣମାନଙ୍କ ପାଇଁ ଜମା ବି ହାର୍ମଫୁଲ୍ ହେବନି। ଯେମିତିକି କଏଲ୍ ହେଉ କି ଲିକ୍ୱିଡ଼ ହେଉ ଏଗୁଡ଼ାକ ଲଗାଉଛନ୍ତି ଆପଣମାନେ, ସେଗୁଡ଼ାକୁ ଭୁଲରେ ବି ଆଉ ଲଗାନ୍ତୁନି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଜିନିଷ ନେଇକିନା ବନାଉଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାଟି ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଉ ବେଶୀ କିଛି କହିବାନି, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଏଠି ମୁଁ କିଛି ନେଇଛି ରସୁଣ, ମାନେ 2-3 ଗୁଲା ରସୁଣକୁ ଛୋଟ ଛୋଟ କଟିଂ କରି ନେଇଛି। ଆଉ ପିଆଜ ବି ସେ 1 ଚାମଚ ପାଖାପାଖି ପୁରା ଛୋଟ ଛୋଟ କାଟିକିନା ନେଇଛି। ଆଉ ଏଥିରେ ଗୋଟେ ଜିନିଷ ନା, ଯେଉଁଟା ହେଉଛି ସୋରିଷ ତେଲ ଆଉ ଅଦା। ଯେଉଁ ପିଆଜର ଆଉ ରସୁଣର ସ୍ମେଲ୍ଟା ମଶାମାନଙ୍କ ପାଇଁ ବହୁତ ହି କ୍ଷତିକାରକ ହୋଇଥାଏ, ଯେଉଁଟାକି ସେମାନଙ୍କୁ ଜମା ବି ପସନ୍ଦ ନଥାଏ। ତ ସେଇଟାକୁ ଆମେ କ'ଣ କରିବା ନା, ସୋରିଷ ତେଲରେ ପୁରା ଯେମିତି ଫ୍ଲେଭର ଆସିଲା ଯାଏ ସୋରିଷ ତେଲରେ ରସୁଣ ଆଉ ପିଆଜର, ସେ ପର୍ଯ୍ୟନ୍ତ ଆମେ ତାକୁ ଗରମ ମାନେ ଗ୍ୟାସ୍ରେ ବସେଇକିନା ପୁରା ଫୁଟେଇବା ଜୋରସେ, ଯେମିତି କଲର୍ ପୁରା ଚେଞ୍ଜ ହେଇଯିବ ତାର। ଆଉ ସେଥିରେ ଗୋଟେ ଜିନିଷ ମିଶିବା, ଯେଉଁଟାକି ଆମ ବାଡ଼ିରେ ଆଭେଲେବୁଲ୍ ଥାଏ ଗୋଟେ ପତ୍ର, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ଦେଖନ୍ତୁ ଏଇଟା ପୁରା ଫୁଟିବାକୁ ଲାଗିଲାଣି। ଷ୍ଟାର୍ଟିଂରେ ଟିକେ କେୟାରଫୁଲି କରିବେ, ଯେହେତୁ ମୁଁ ଛୋଟ ଡଙ୍କି ବା ଚାମଚଟାରେ କରୁଛି। ଆପଣମାନେ ଯେଉଁ ଫୁଟେଇବା ପାଇଁ ଯେଉଁ ପ୍ୟାନ୍ଟା ଆସେ ତ ସେଥିରେ ବି କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିନେବେ, ଯଦି ପୋଡ଼ିଯିବ ତାହେଲେ ଆମର ଭଲସେ ଜମା ବି କାମ ଦେବନି। ଏଇଟା 3 ଭାଗ ପୁରାପୁରି ହେଲା ବେଳକୁ ଆପଣମାନଙ୍କୁ ପତ୍ରଟାକୁ ଆଡ଼୍ କରିବାକୁ ପଡ଼ିବ, କାରଣ ସେ ତାର ବି ଫ୍ଲେଭରଟା ଆମର ତେଲରେ ଆସିବା ଦରକାର। ତ ଦେଖନ୍ତୁ ଏଇଟା ହେଉଛି ଲିମ୍ବ ପତ୍ର। ତ ଲିମ୍ବ ପତ୍ର ତ ସବୁଆଡ଼େ ପ୍ରାୟ ଆଭେଲେବୁଲ୍ ଥାଏ। ଆଉ ଯଦି ପତ୍ର ନାହିଁ ତାହେଲେ ଆପଣମାନଙ୍କର ଯଦି ଲିମ୍ବ ପତ୍ର ଗୁଣ୍ଡ ଅଛି ତାହେଲେ ଆପଣମାନେ ତାକୁ ବି ନେଇପାରିବେ। ଲିମ୍ବ ତେଲ ଆକ୍ଚୁଆଲି ନେବା କଥା, ତେଲ ତ ସମସ୍ତଙ୍କ ପାଖରେ ନଥିବ। ତ ଆମେ ପୁରା ଅରିଜିନାଲ୍ ଯେଉଁଟା ଆମର ଲିମ୍ବ ପତ୍ର, ତ ତାକୁ ନେଇକିନା ଆମେ କ'ଣ କରିବା ନା, ଏମିତି ତେଲରେ ପୁରା ପକାଇ ନେବା। ଯେଉଁଟାକି ଆମେ ପିଆଜ ଆଉ ରସୁଣକୁ ଯେଉଁଠି ଫୁଟଉଛେ, ତ ଏହାର ଫ୍ଲେଭରଟା ଯେତେବେଳେ ଆପଣମାନେ ଫୁଟଉଥିବେ ଜାଣି ହିଁ ପାରିବେ କେତେ ହାର୍ଡ଼ ପୁରା ଥାଏ, ଯେଉଁଟାକି ମଶାମାନଙ୍କ ପାଇଁ ଜମା ବି ଭଲ ହେଇନଥାଏ। ଆଗକାଳରେ ଲୋକମାନେ କ'ଣ କରନ୍ତି ନା, ନିମ ତେଲ ଦେଇକିନା ଦୀପ ଜାଳିଥାନ୍ତି, ଯାହାଫଳରେ ସେଇ ଯେଉଁ ଦୀପର ଜାଳିବା ଦ୍ୱାରା ଯେଉଁ ସ୍ମେଲ୍ଟା ହୁଏ, ତ ସେଇଥିରେ ମଶାମାନେ ଆମ ଘରକୁ ଜମା ବି ଆସନ୍ତିନି। ସବୁବେଳେ ଏଟାକୁ ସନ୍ଧ୍ୟାବେଳେ ଆପଣମାନେ ଲଗାଇବେ, ରୁମ୍ର କବାଟକୁ ବନ୍ଦ କରିନେବେ ଆଉ ଲାଇଟ୍କୁ ଅଫ୍ କରିନେବେ, ଯାହାଫଳରେ କି ଏଇଟା ଆପଣମାନଙ୍କର ମାନେ ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ ଏବେ ପୁରା ପ୍ରାୟ ପାଖାପାଖି ହେଇଗଲାଣି, ଆଉ ପତ୍ର ବି କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି। ପୁରା ପୋଡ଼ିଦେବେନି, ଆପଣମାନେ ତାକୁ ହାଲକା ହାଲକା ଗ୍ରୀନ୍ ଏମିତି ରଖିଥିବେ। କିନ୍ତୁ ପିଆଜ ଆଉ ରସୁଣର କଲର୍ ଚେଞ୍ଜ ହେଲାଣି, ଆଉ ସବୁତକ ଜିନିଷର ଫ୍ଲେଭର ଆମର ତେଲକୁ ଆସିଗଲାଣି। ସୋରିଷ ତେଲ ତ କେତେ ହାର୍ଡ଼ ଆପଣମାନେ ଜାଣିଥିବେ। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ କେମିତି କ'ଣ ୟୁଜ୍ କରିବା ମୁଁ ସେଇଟା ଆପଣମାନଙ୍କୁ ଆଗକୁ ଜଣାଉଛି। ତ ଦେଖନ୍ତୁ ମୁଁ ବନ୍ଦ କରିନେଇଛି ଗ୍ୟାସ୍ର ଫ୍ଲେମ୍କୁ, ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ତ ଦେଖନ୍ତୁ ଏଠି ଗୋଟେ ଦୀପ ଆମେ ନେବା। ତ ଦୀପରେ କ'ଣ କରିବେ ନା, ଆପଣମାନେ ଏମିତି ସଳିତା ଲଗାଇ ନେବେ। ଯଦି ଲମ୍ବା ସଳିତା ଅଛି ତ ଭଲ କଥା, ନଚେତ ଆପଣମାନେ ଏମିତି ରାଉଣ୍ଡ ବାଲା ବନେଇ ନେବେ। ଆଉ ବନେଇ ନେଇକି ତାକୁ ମଝିରେ ରଖିନେବେ। ଆପଣମାନେ ଚାହିଁଲେ ଅଧିକ ପରିମାଣରେ ବନେଇକିନା 8-15 ଦିନ ପାଇଁ ରଖିପାରିବେ। ତ ମୁଁ ଏଠି 2 ଚାମଚ କି 3 ଚାମଚ ଖଣ୍ଡେ ସୋରିଷ ତେଲ ନେଇଛି। ଥରେ 2 ଥର ଯେମିତି ହେବ, ଆପଣମାନେ ଚାହିଁଲେ ଅଧିକ ପରିମାଣରେ ବନେଇ ନେବେ। ତ ଯେଉଁ ପରିମାଣ ତେଲ ଆପଣମାନେ ନେବେ, ତ ସେଇ ପରିମାଣରେ ପିଆଜ ଆଉ ରସୁଣ ଆଉ ଆପଣମାନଙ୍କର ଯେଉଁଟା ଆମର ଅଛି ଲିମ୍ବ ପତ୍ର, ତ ତା'ର ପରିମାଣଟାକୁ ଆପଣମାନେ ବଢ଼େଇବେ। ତ ଦେଖନ୍ତୁ ଏଇ ଟାଇପ୍ର ଆପଣମାନେ ଏମିତି ଜାଳିବେ। ଆଉ ଜାଳିବା ଦ୍ୱାରା କ'ଣ ହେବ ନା, କହିଲି କି ଯେମିତି ଇଭିନିଂରେ ଜାଳିବେ, ଇଭିନିଂରେ ଜାଳିକି କବାଟକୁ ବନ୍ଦ କରିନେବେ ଆଉ ଲାଇଟ୍ ଲିଭେଇ ଦେବେ। ଏଇଟାକୁ ଯେତେବେଳେ ଜାଳିବା ସବୁ ମାନେ ଦେଖିଥିବେ ଆପଣମାନେ, ଯେତେବେଳେ ଘରେ ଲାଇନ୍ ଚାଲିଯାଏ, ଆମେ ଯେତେବେଳେ କ୍ୟାଣ୍ଡେଲ୍ ଲଗାଇଥାଉ, ତ ସେଇ ଲାଇଟ୍ ପାଖକୁ ସବୁତକ ପୋକ ଉଡ଼ି ଉଡ଼ିକିନା ଆସିଯାନ୍ତି। ତ ସେମିତି ମଶାମାନେ ବି ଆସିଥାନ୍ତି। ତ ଏଇ ଦୀପଟା ଲଗାଇବା ଦ୍ୱାରା ମଶାମାନେ ପାଖକୁ ଆସିବେ। ଆଉ ତା'ର ଯେଉଁ ହାର୍ଡ଼ ସ୍ମେଲ୍ଟା ଆପଣମାନଙ୍କ ଜଳିବା ଦ୍ୱାରା ହେବ, ମଶାମାନେ ନିହାତି ଭାବରେ ମାନେ ଯେଉଁ ବେହୋସ ହେଇକି ପଡ଼ିଲା ଟାଇପ୍ର ସେମିତି ପଡ଼ିଯିବେ। ଆପଣମାନେ କହିବେ କି ମରିଯିବେ। ତ ସେମାନେ ପଡ଼ିଯିବେ। ଗୋଟେ ଗୋଟେ ମଶା ଧୂପ ଲଗାଇଲା ବେଳେ ବି ଆପଣମାନେ ଲକ୍ଷ୍ୟ କରୁଥିବେ, ଏମିତି ରୁମ୍ ସାରା ଚାରିଆଡ଼େ ଖେଳେଇକି ସେମାନେ ପଡ଼ିଯାଇଥିବେ ତଳେ। ତ ସେଇ ଟାଇପ୍ର ଝଡ଼ି ପଡ଼ିବେ। ତ ଆପଣମାନଙ୍କୁ ଆଉ ଜମା ବି ଡିଷ୍ଟର୍ବ ହେବନି ଶୋଇବାରେ। ତ ଦେଖନ୍ତୁ ଏଇ ଟାଇପ୍ର ଆପଣମାନେ ଏମିତି ଲଗେଇକି ପୁରା ଯେଉଁଠି ଆପଣମାନଙ୍କର ହେଉଛି, ଯେଉଁ ରୁମ୍ରେ ହେଉଛି, ତ ସେଠି ଆପଣମାନେ ଏମିତି ଲଗେଇକି ରଖିଦେବେ। ଏଇଟାକି ଯେଉଁଟାକି ଆପଣମାନଙ୍କର ଏମିତି ଜିନିଷରେ ବନିଛି, ଯେଉଁଟାକି ପିଲାମାନଙ୍କ ହେଲ୍ଥ ପାଇଁ ବି ଖରାପ ନୁହେଁ, ବୟସ୍କ ଲୋକଙ୍କ ହେଲ୍ଥ ପାଇଁ ବି ଖରାପ ନୁହେଁ। କାହିଁକିନା ଏସବୁ ଜିନିଷ ଆମ ହେଲ୍ଥ ପାଇଁ ବହୁତ ଭଲ। ନିମପତ୍ରଟା ତ ଆମ ଦେହ ପାଇଁ ବହୁତ ଭଲ ଉପକାର ହେଇଥାଏ, ଆପଣମାନେ ତ ଜାଣିଥିବେ। ତ ଦେଖନ୍ତୁ ଏଇ ଟାଇପ୍ର ଜଳେଇବେ, ବହୁତ ବଢ଼ିଆ ଭାବରେ ଜଳିବ। ଆଉ ଯଦି ମୋ ଚ୍ୟାନେଲରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଅନ୍ୟମାନଙ୍କ ସହିତ ବି ସେୟାର କରିନିଅନ୍ତୁ, ସେମାନେ ଦେଖିକିନା ବି କିଛି ଉପକୃତ ହୁଅନ୍ତୁ। କାହିଁକିନା ମୁଁ ଚାହୁଁଛି କି ଆପଣମାନେ ଜାଣନ୍ତୁ, ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବର, ରିଲେଟିଭ୍ସ ଆଉ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କଲେ ସେମାନେ କିଛି ଜାଣିକିନା ଉପକୃତ ହୁଅନ୍ତୁ, ନିଜେ ୟୁଜ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ତ ସବସ୍କ୍ରାଇବ୍ କରିବେ। ମୁଁ ଜାଣିଛି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ସବୁଦିନ ଭଳି ଆଜି ବି ଲେଖି ରଖନ୍ତୁ ମୋ ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଦେଖନ୍ତୁ ଏଇ ଟାଇପ୍ର ଆପଣ
ଆପଣମାନେ ଯେଉଁଠି ମାନେ ସେଇଠି ଯେଉଁଠି ମଶା ହେଉଛନ୍ତି ସେଇଠି ଲଗେଇକି ରଖିନେବେ। ଦୀପଟା ପୁରା ଜଳିବ କିଛି ସମୟ ପାଇଁ, ତାପରେ ଆପଣମାନେ ଲକ୍ଷ୍ୟ କରିବେ ଯେ ଆପଣମାନଙ୍କୁ ରାତିରେ ଆଉ ମଶା କାମୁନାହାନ୍ତି। ତ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି କେମିତି କ'ଣ ଲାଗିଲା ଆଉ ଆପଣମାନଙ୍କର ଆକ୍ଚୁଆଲି କାମ ଦେଲା କି ନାହିଁ ସେଇଟା ମୋତେ ଆପଣମାନେ କରିସାରିଲା ପରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ମୁଁ କହୁନି ଯେ ଆପଣମାନେ ଦେଖିକି ଜଣାଇ ଦିଅନ୍ତୁ ବୋଲି, ନିଜେ କରନ୍ତୁ, ତାପରେ ଯଦି ସକ୍ସେସଫୁଲ୍ ହେଲେ କିଛି କାମ ଦେଲା ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଯଦି ସକ୍ସେସଫୁଲ୍ ହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟି ଫାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି।